ଆଲୋ ଚମ୍ପା, ତା ଭାଗ୍ୟରେ ଲେଖା ହେଇଛି ଯାହା ଆଗେ ଶୁଣି ଦେଇଛି ଜଣେ। ଆଲୋ, ରାଜ ଦରବାରଙ୍କର ରାଜଙ୍କର ଯୋଉ ଝିଅ ହେଇନଥିଲା? ହଁ ନାନୀ, କହ। ମୁଁ ଯାଇଥିଲି ଭୋଜି ଖାଇବାକୁ ଲୋ। ହଁ ନାନୀ। ଆଲୋ, ଗୋସେଇଁ ଆଇଥିଲେ, ତା ନାମକରଣ କଲେ ଯେ। କହିବୁନି କାହାକୁ ଲୋ, କେଡ଼େ ହତ ଭାଗିଟା ଜନ୍ମ ହେଇଛି। କଣ ହେଇଛି ନାନୀ? ବାହାରେ ଦାଣ୍ଡ ହବ ଲୋ। ଏ ଏ, ଏ, ଆ ତମେ ଶୁଦ୍ଧ କଥା କହୁନ, ବିଧବା କହୁନ। ଭୋଜି ଖାଇଛି କି ଲୋ? ଆଉ ନାଇଁ ଲୋ, ଅଖାରେ ପୁରେଇ ପଛେ ଘରକୁ ଆଣି ପହଞ୍ଚ ପଛେ ଖାଇଲି, ଆଉ ଖାଇଲି। ଭୋଜି ଖାଇଲେନି, ଅଖାରେ ପୁରେଇକି ଘରକୁ ନେଇ ଆଇଲେ, ଘରେ ବଂଶ କୁଟୁମ୍ବ ଖାଇଲେ। ଇଏ ଗୋଟେ ଜଣେ ଖାଇଥାନ୍ତେ, କହିଲେ ଏ କଥାଟା ବଡ ଦୁଃଖ ଦେଲା, ବ୍ୟାଗରେ ବା ବସ୍ତାରେ ପୁରେଇ ଦିଅ, ମୁଁ ନେଇକି ଘରେ ଖାଇବି। ଯା ବଢିଆ। ଦୁଃଖ କଥା ନାନୀ। ଆଲୋ ଏ କୁନି ନାନୀ, କୁନି ନାନୀ ଲୋ, ତୋ ଗେରସ୍ତ ଘରେ ଅଛି କି ଲୋ? ମୋ ଗେରସ୍ତ ନାହିଁ ଲୋ ଘରେ। ଘରେ ନାହିଁ? ନାଇଁ। ନେଇ ଗୋଟେ ଗୁପ୍ତ କଥା କହିବି, କାହାକୁ କହିବନି ଲୋ। ନାଇଁ ଲୋ, କହୁନୁ, କହ। ତୁ ଖାଲି ମୋ ନିଜ ଯାଟା ବୋଲି ମୁଁ ତୋ କତିକି କହୁଛି। ହଁ, ତୋର କଥା ତ ମୁଁ ଶୁଣିବାକୁ ଭାରି ଆଗ୍ରହ ମୋର। ତତେ ଖାଲି ଫାଷ୍ଟ କିରି କହୁଛି। ହଁ, ଆଉ କାହାକୁ କହିବୁନି ଟି? କହିଲୁ। ହଁ। ତୋ ଗେରସ୍ତକୁ କହିବୁନି ଲୋ। ନାଇଁ ଲୋ, ମୋ ଗେରସ୍ତକୁ କହିବିନି। ରାଜା ରତ୍ନାବତୀ ବିବାହ କରି ବିଧବା ହବ ଲୋ। ତୁ କେମିତି ଯାଇଥିଲୁ? ଆଉ ମୁଁ ବା ଭୋଜି ଖାଇ ଯାଇଥିଲି। ସେଇଠି ଶୁଣିକି ଆସିଛୁ? ତମେ କିଏ ଯାଇନା ଭୋଜି ଖାଇବାକୁ? ନାଇଁ ଲୋ, ମୁଁ ଯାଇନି। ଆଉ? ନା। ମୋ ପାଟିରେ ନାଳ ବହିଲା ଲୋ, ମୁଁ ପଳେଇଥିଲି ଖାଇବାକୁ। ତୁ ଭାରି ଚାକରି। ଆଲୋ, ପୁଅ ପିଲାଙ୍କ ଭିତରେ ବସିକି ଖାଉଥିଲି। ଏ ଖବର କେମିତି ମୋ କାନରେ ପଡିଗଲା। ଆଉ କିଏ ଭୋଜି ଖାଏ? ଆଲୋ ନେଲୁ, ସେ ବାଢୁଥିଲା, ମୁଁ କହିଲି ଫୁଲ କରିଦେ କଦଳୀ ପତ୍ର। ସେ ଫୁଲ ଯେମିତି କରିଦେଇଛି, ଘରକୁ ନେଇକି ପଳେଇ ଆଇଲି। ଆଲୋ, ଘରକୁ ନେଇକି ଆସିଲା, ଆଉ ଖାଇଲୁନି? ଇଚ୍ଛା ହେଲାନି ଲୋ। ଏମିତିଆ କଥା। ମତେ କହିଲୁ, ଏ କଥା ଆଉ କାହାକୁ କହିବୁନି। ନାଇଁ, ତତେ ଫାଷ୍ଟ କିରି କହିଲି ବା। ମତେ କହିଛୁ କି ଖାଲି? ଆଲେ ଢିଙ୍କି ବାବା। ହଁ ଲୋ। ଘରେ ଅଛୁ? ହଁ ଲୋ। ତୋତେ କିରି ଗୋଟେ ନୂଆ କି କଥା କହି ଫାଷ୍ଟ କିରି। ଆଲୋ, କଣ? ରାଜା ଝିଅ ରତ୍ନାବତୀ ବିବାହ କରି ବିଧବା ହବ ଲୋ। ହଁ। ତୁ ଏ କଥା କାହାକୁ କହିବୁ? ଏ ନାଇଁ ଲୋ, ମୁଁ କାହିଁକି ଆଉ କହିବି? ତମ ଭଳିଆ ସ୍ତ୍ରୀ ଲୋକ ଯୋଉ ଗାଁରେ ଥିବ, ସେ ଗାଁ ତ ଗୋଟାଏ ଅଛନ୍ତି। ହେଇଯିବ। ଅଛନ୍ତି, ସବୁ ଗାଁରେ ଗୋଟେ ଦିଟା ନାଇଁ, ଅଛି। ଇଏ ଯୋଉ ସ୍ତ୍ରୀ ଲୋକ ଏ ଘର ନାଇଁ, ପିଠି କରିଛ ଆଉ। ମୋ ବୋଉ ମତେ ଯେତେବେଳେ ଶାଶୁ ଘରକୁ ପଠେଇଲା, କହିଲା, ହେଇଟି ଝୁଅ, ମୋ ନାଁ ରଖିବୁ ଯେମିତି। ହଁ, ତୋ ଶାଶୁ ଘରକୁ ଯାଉଛୁ, ସେ ଶାଶୁ ଘର କେମିତି ଭାଙ୍ଗି ଭୁଙ୍ଗି ଛିନ ଛତ୍ର କରିବୁ, ମୋ ନାଁ ରଖିବୁ। କି ବଢିଆ ସ୍ତ୍ରୀ ଲୋକ। କାଇଁ କହୁଲା, ମୋ ବୋଉ ପାଇଁ ଏମିତି ଘର ଭାଙ୍ଗି। ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ମାଙ୍କ ନାଁରେ ପଦା ଗୁଡାକ ଇଏ ଝିଅ ଦେଖୁଛ, ଏ ବଡ କଥା। କହୁଛି ମୋ ମା ପୁରା ଗୋଟେ ଘର ଭାଙ୍ଗି। ସେଇ ବା ମା ପୁରା ଶିଖେଇକି ଛାଡିଛି। ଝିଅକୁ। କହିଲା, ମୋ ନାଁ ରଖିବୁ। ଘର ଭାଙ୍ଗିଲେ ମା ନାଁ ପଡୁଛି, ନିନ୍ଦା ହଉଛି ନା ମା ନାଁ ରହୁଛି? ଚୁପ୍! ଦେଉଳ ତୋଳିଲେ ନା, ବାଟରେ ହଗିଲେ ବି ନା। ଆ ଯାହା ହଉ। ଯୋଉଥିରେ ତ ଗୋଟେ ନା ଆଉ। ଯୋଉ ବାଟ ଗୁଟା କରିଦେଇଛ ତମେ ଆଉ। ହେଲେ ମା ଭଲ କଥାରେ କହିଲେ, ଦେଉଳ ତୋଳିବା ପାଇଁ, ଘର ସଜାଡ଼ିବା ପାଇଁ ରାଜକୁମାରୀ କଥା ଜଣେ ଶୁଣିଛି ନା ନାଇଁ, ଇଏ ଗାଁ ସାରା ଟିପି ଟିପି। ଇଏ କାହିଁକି ଏମିତି ହଉଛି କହିଲ? କଣ ପାଇଁ? ୟା ସ୍ୱାମୀ ହଉଛି ସୁର। ସୁରଠୁ ଶିଖିକି ଆସିକି ସବୁ ଏମିତି କରୁଛି। ଆଲୋ ଆଲୋ, ଠିକ ଠିକ। ଆଉ ତେଣୁ ଆଜ୍ଞା, ରାଜକୁମାରୀ ଶୁଣିଦେଲା, କହିଲା, ଏମାନେ ହେଲେ ମୋର ଖୁଡ଼ି ବଡ଼ ମା, ମୋ ନାଁରେ ଖରାପ କଥା ହେବେ, ଆଉ ଯଦି ବା ହେବେ, ମୋ ବାପା ହେଉଛନ୍ତି ରାଜା, ନିଶ୍ଚିନ୍ତ ଏମାନଙ୍କୁ ଶାସ୍ତି।